ଭାଇ ନର୍ମାଲି ଲୋକ ଏମିତି ଖାଇବା କେବେ ହେଲେ ଖାଇପାରେନି ହେଲା। ମୁଁ ଯୋଉଟା ଏବେ କରୁଛି ନର୍ମାଲ ଲୋକ କେବେ ହେଲେ ଖାଇପାରେନି ଏମିତି। ଭାଇ ସକାଳୁ ସକାଳୁ ଉଠୁ ଉଠୁ କାହାର କ'ଣ ଚିନ୍ତା ଥିବ କି ନଥିବ, ସକାଳୁ କ'ଣ ଟିକେ ଖାଇବାକୁ ମିଳିବ ନା ନାହିଁ ବେଶୀ ଚିନ୍ତା ଥିବ ହେଲା। ତ ଜିମ୍ ଯାଉଥିବ ତ ଆହୁରି ମୁଣ୍ଡ ଖରାପ ହେବ। ତ ଏବେ ମୋ ପାଖରେ ଏବେ ଗ୍ୟାସ୍ ନାହିଁ, ଲୁଣ ଫୁଣ କିଛି ନାହିଁ, ଅଣ୍ଡା ଫଣ୍ଡା ସବୁ ଅଛି, କିନ୍ତୁ ଏୟାର ଫ୍ରାୟର୍ ଅଛି। ତ ମୁଁ ଦେଖିବା କ'ଣ କରିବା ଭାବୁଛି। ପରଟା ଟିକେ ଅଛି, ଦେଖିବା ପରଟା ଅଣ୍ଡା ଆଉ ମସଲା ମସଲା ଟିକେ ଦେଇ ଦେଖିବା କ'ଣ ତା'ର ଅବସ୍ଥା ହେଉଛି, ଭଲ ଲାଗୁଛି ନା ନାହିଁ। ତ ମୁଁ ଭିଡ଼ିଓରେ ଦେଖୁଛି ରୁହ। ଦେଖ ଏୟାର ଫ୍ରାୟର୍ଟା ଏଇଟା ମୋର, ମୁଁ ଏଇଟା ରଖିଛି ବିନା ତେଲରେ। ଭାଇ ଆରେ ସବୁ ହେଇଯାଉଛି। ତମେ ବିନା ତେଲରେ ଚିକେନ୍ ହେଲେ କରିକି ଖାଇଦେବ ବୋଲେ ମୋ ପାଇଁ ଭାଇ ଏଇଟା ବେଶୀ ଆଡ଼ଭାଣ୍ଟେଜ୍ ଫ୍ୟାଟ୍ ଲସ୍ କରିବା ପାଇଁ। ତ ଆଇରେ ଦେଖିବା ଆଜି ମୁଁ ଏଇଟା ବନେଇ ପାରୁଛି ନା ନାହିଁ, ଦେଖାହେଉଛି କ'ଣ ହେଉଛି। ଫାଷ୍ଟ ରହିଥାଉ, ପରଟା ଯା ପୁରା ପଥର ହେଇଯାଇଛି। ଦେଖ ଫାଷ୍ଟ ପେପରଟା ମୁଁ ଗୋଟେ ପକେଇଦେଲି ନ ଲାଗିବା ପାଇଁ। ସିମ୍ପଲ୍ କାଗଜଟା ପରେ ତେଲ ଟିକେ ପକେଇ ପରଟାଟା ପକେଇଦେଲି। ଏବେ ଅଣ୍ଡାଟା ପକେଇ ଦେଉଛି ରହିଥାଉ। ତ ଭାଇ ଦେଖିଦିଅ ଅଣ୍ଡା ପକେଇଦେଲି। ଆଉ ଗୋଟେ ପରଟା ଗୋଟେ ଧୀରେ ଗୋଟେ ଲେୟାର କରିଦେଇ ଚିକେନ୍ ମସଲା ଟିକେ ପକେଇଦେଲି। ତାପରେ ଏବେ ପକେଇଦେଲି ଟିକେ ପେରି ପେରି ମସଲା। ଲୁଣ ନାହିଁ ତ ଏଇଟା ଟିକେ ପକେଇଦେଲି, ଟିକେ ଆଡ଼ଜଷ୍ଟ ହେଇଯିବ। ପେରି ପେରି ମସଲା ପକେଇଦେଇ ସିମ୍ପଲ୍ ଆଉ କିଛି କରିନି। ଏଇଟା ମୁଁ ଏମିତି ଭିତରେ ମାରିଦେଲି। ଆକୁ ଟାଇମ୍ ସେଟ୍ କରିଦିଏ ମୁଁ 185ରେ ହେଲା। 185ରେ 10 ମିନିଟ୍ ସେଟ୍ କରିଦିଏ। ତ ଭାଇ 10 ମିନିଟ୍ରେ ଆର ଅବସ୍ଥା କ'ଣ ହେଉଛି ଦେଖାଯାଉ। ତ ଭାଇ ଦେଖ କେମିତି ହେଇଛି ହେଲା, ପୁରା କ୍ରିସ୍ପି ଅଛି, ଏମିତି ଖାଡ଼ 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 ଲାଗୁଛି। ଜଣାପଡ଼ିବ ଶୁଭୁଥିବ ହେଲେ। ମୋତେ ତ ଭାଇ ଭଲ ଲାଗିଲା। ଯାହା ଏୟାର ଫ୍ରାୟର୍ ଟ୍ରାଏ କର କେମିତି ଲାଗୁଛି। ଆଉ ଭାଇ ଗୋଟେ ରୁଟି ପକାଅ, ତିନିଟି ଯାହା ପକାଇଦେଲେ ହେଉନି। ଗୋଟେ ରୁଟି ଗୋଟେ ଅଣ୍ଡା ଏମିତି ପକାଅ, ବେଲେ ଆଉ ଟିକେ ବେଟର୍ ରେଜଲ୍ଟ ମିଳିବ। ବଢ଼ିଆ ଲାଗୁଛି। ମୁଁ ତ ଗଲି ଖାଇବାକୁ। ଭିଡ଼ିଓ ଭଲ ହେଲେ ଫଲୋ କର, ଫଲୋ କରିଦିଅ ଭାଇ ହେଲା। ଆଉ କ'ଣ କହିବି, ଏତେ ଭିଡ଼ିଓ ପୋଷ୍ଟ କଲେଣି ଭାଇ, 260ଟା ପୋଷ୍ଟ କଲେଣି ଭାଇ, ଫଲୋ ତ କରିଦିଅ। ଆଉ ଦେବୁ ମୋର 300ଟା ଫଲୋର ହେଇଥାନ୍ତା। ସବୁ କାଟୁଛ କରୁଛ ପ୍ଲିଜ୍ ଭାଇ ଫଲୋ କରିଦିଅ ହେଲା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଗୁଆରେ ମୁଁ ସୀମାଞ୍ଚଳ ଯିବି, କେତେ ଭିଡ଼ିଓ ପଡ଼ିବ, ଫଲୋ କରିଦିଅ।